ବନ୍ଦେ ମାତରମ୍। ଆମେ ଓଡ଼ିଆ, ଓଡ଼ିଶା ମାଟିରେ ଜନ୍ମ। ବହୁ ବର୍ଷ ଧରି ପରାଧୀନ ଭାରତ, ଯିଏକି ଆମ ମାତୃଭୂମି, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ବିଜୟର ପତାକା ଧରି ଆନନ୍ଦର ସହ ନାଚି ଉଠି କହୁଥାଏ, ବନ୍ଦେ ଉତ୍କଳ ଜନନୀ। ସାରା ବିଶ୍ୱ ଆଜି ସ୍ୱାଧୀନ ହୋଇଛି। ଏଣିକି ଆମେ କାହା କବଳରେ ବନ୍ଦୀ ନୁହେଁ, ମୁକ୍ତ ଆକାଶରେ ଉଡ଼ି ବୁଲିବା। ଅଗଷ୍ଟ ମାସ 15 ତାରିଖ ଆସିଲେ ଦେଶପ୍ରେମ ଭାବ ମନରେ ଆସେ। ତିନି ରଙ୍ଗ ମିଶା ତ୍ରିରଙ୍ଗା ପତାକାକୁ ହାତରେ ଧରି ଆମେ ସ୍ୱାଧୀନତା ପାଇଛୁ ବୋଲି କହି ବୁଲେ। ଧରିତ୍ରୀ ମାତାକୁ ନାଲି ନେଲି ରଙ୍ଗରେ ସଜେଇ ଦିଏ। ଯେଉଁ ରଙ୍ଗର ବସ୍ତ୍ର ମା ଧାରଣ କରେ, ତାକୁ ଆମେ ତ୍ରିରଙ୍ଗା ଜାତୀୟ ପତାକା ବୋଲି କହୁ। ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଦେଖରେ ଦେଖ ଧରଣୀ ମାତା ଦିଶୁଛି କେଡ଼େ ସୁନ୍ଦର। ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ହୋଇଛି ସଜବାଜ, ଦାସବାସାରୀ ନୁହେଁ ତ କେହି ନିଆରା ମୋର ଆଇଜ। ନାରଙ୍ଗୀ ଧଳା ସବୁଜ ମିଶା ଆକାଶେ ଉଡ଼ଇ ଧ୍ୱଜା, ମଝିରେ ଥାଇ ଅଶୋକ ସ୍ତମ୍ଭ ଲାଗୁଛି ସତେ କି ରଜା। କେତେ ଯେ କଷ୍ଟ ପାଇଛି ଦେଶ ବ୍ରିଟିଶ କବଳେ ରହି, ଜୋର କରି ଆମ ଦେଶେ ପଶି ଆସି ଶାସନ ଦେଲେ ଚଳେଇ। ଲାଠି ଚାବୁକ ପିଠିରେ ମାରି ଶୋଷିଲେ ତଣ୍ଟି ଚିପି, ନିର୍ଦ୍ଦୟୀ ଭଳି ଖଟାଉଥିଲେ ଏଡ଼ିକି ସେମାନେ ପାପି। ଆସିଲା ପୁଣି ନୂଆ ସକାଳ ଭାରତ ମାଟି ପାଇଁ, ହସିବ ପୁଣି ଯିଏ ତ ଦିନେ କାନ୍ଦୁଥିଲା କଇଁ କଇଁ। ସବୁଜ ବଳୟ ଗଠନ ନିମନ୍ତେ ଅନେକ ମହାନ ଯୋଦ୍ଧା ଜୀବନ ସହ ଲଢ଼ିଲେ ନ ଡରି ଆସୁ ଯେତେ ବିଘ୍ନ ବାଧା। ଆତ୍ମଚିନ୍ତା ଛାଡ଼ି ଦେଲେ ଶତ୍ରୁ ତଡ଼ି, ଛାତି ଦେଖାଇଲେ ଗର୍ବେ, ଶହୀଦ ହେଲେ କେତେ ଯେ ଯବାନ ମାଟି ମାର ଗର୍ଭେ। ଅଗନା ଅଗନି ବନସ୍ତ ଖେଳିଲା ଖୁସିର ଲହରୀ ପୁଣି, ମୁଣ୍ଡ ଉଠାଇଲେ ଉଚ୍ଚା କରି ସବୁ ସ୍ୱାଧୀନତା ବୋଲି ଜାଣି। ଆମେରେ ସବୁ ସ୍ୱତନ୍ତ୍ର ଦେଶର ଅଗଣିତ ନାଗରିକ, ଦେଶ ସେବା ପାଇଁ ଚରଣେ କାହାର ନ ମାଗିବା କେବେ ଭିକ। ହର ଘର ତ୍ରିରଙ୍ଗା ଜାତୀୟ ପତାକା ଅଭିଯାନ ଜାରି ରହୁ, ପବନ ସ୍ରୋତରେ ମଥା ଟେକ କରି ଫର ଫର ଉଡ଼ୁଥାଉ। ଜୟ ଭାରତ। बस तेरा प्यार ही माँ तुझे सलाम।